ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା, କିଛି ନ ଜାଣି ବି ଆପଣ ଫରଏଭରରେ ଜଏନ୍ କରନ୍ତୁନି। ହଁ, ସତ, କିଛି ନ ଜାଣି ବି ଆପଣ ଫରଏଭର ଜଏନ୍ କରନ୍ତୁନି। ଆଜି ଆମେ ଆଲୋଚନା କରିବା ଫରଏଭରରେ କ'ଣ କେମିତି ଆମେ କାମ କରିବା। ଠିକ୍ ଅଛି, ଫରଏଭର ବିଜନେସ୍ରେ ଜଏନ୍ କରିବାଟା ବହୁତ ସହଜ, ରାଇଟ୍? ଫରଏଭର ଆପଣ ଜଏନ୍ କରିବାକୁ ହେଲେ କୌଣସି ବି କେମିତି ବି ଜଏନ୍ କରିପାରିବେ। ବଟ୍ ଆପଣ ଯେଉଁ ବ୍ୟକ୍ତି ସାଥିରେ ବା ଯେଉଁ ପର୍ସନ୍ ସାଙ୍ଗରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣ ଯେକୌଣସି ବ୍ୟକ୍ତି ସାଥିରେ ବି ସ୍ପନ୍ସର୍ ଆଇଡ଼ି ବନେଇକି ତାଙ୍କ ଅଣ୍ଡରରେ ଫରଏଭର ବିଜନେସ୍ରେ ଜଏନ୍ କରିଗଲେ, ରାଇଟ୍? ଆପଣ ଫରଏଭର ବିଜନେସ୍ କରିବାକୁ ଚାହୁଁଛନ୍ତି, କିଛି ଜାଣିନାହାନ୍ତି ବା ଜଏନ୍ କରିଗଲେ କେମିତି ନା, ଏଥର ସପୋଜ୍ ଜଣେ ଫରଏଭର ବିଜନେସ୍ କରୁଛି, ତାଙ୍କ ଅଣ୍ଡରରେ ତୁମେ ଆଇଡ଼ି ବନେଇକି ଜଏନ୍ କରିଗଲ। ଠିକ୍ ଅଛି, ତାପରେ ଆମେ କ'ଣ କେମିତି କାମ କରିବା? ମନରେ ଡାଉଟ୍ ବସିଛି ନା? ସେଟାକୁ ଆଜି ଆମେ କ୍ଲିଅର୍ କରିବା। ହଁ ଆଜ୍ଞା, ଯଦି ମୁଁ ଫରଏଭର ବିଜନେସ୍ରେ ଜଏନ୍ କରୁଛି, ତାହେଲେ ଯେଉଁ ଲୋକ ସହିତ ଜଏନ୍ କରୁଛି, ସେ କେମିତିକା କାମ କରୁଛି, ସେ କେମିତି କାମ କରୁଛି, ଠିକ୍ ଅଛି, କାମ କରୁଛି, ତାକୁ ଆମେ ଜାଣିବାକୁ ପଡ଼ିବ। ତାଙ୍କର କାମ କରିବାର ତାରିକା କ'ଣ, କ'ଣ କେମିତି କାମ କରୁଛନ୍ତି। କାମ କରିବାକୁ ହେଲେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ହଁ ଆଜ୍ଞା, ଜଏନ୍ କରିବା ଆଗରୁ ଏ ଭିଡ଼ିଓଟି ନିହାତି ନିଶ୍ଚିତ ଦେଖନ୍ତୁ। ମୁଁ ଆଜି ସେଇ ଟପିକ୍ ଉପରେ ଟିକେ ଆଲୋଚନା କରିବି। କଥାଟା ହେଉଛି କି ଆପଣ 5000ରେ ବିଲିଂ କରନ୍ତୁ ବା 26,000ରେ ବିଲିଂ କରନ୍ତୁ, ଆପଣ ଜଏନ୍ କଲେ ନା, କ'ଣ କେମିତି ଆମେ କାମ କରିବା? ଜଏନ୍ ତ କୌଣସି ଲୋକ ବି କରିପାରିବ ନା, ହୁଏତ କମ୍ ବିଲିଂ ହେଉ ବା ବେଶୀ ଆମାଉଣ୍ଟ ହେଉ। କଥାଟା ଏଠି ହେଉଛି କି ଯେ ଆପଣ ଯେଉଁ ପର୍ସନ୍ ସହିତ ଜଏନ୍ କରୁଛନ୍ତି ବା ଯେଉଁ ଟିମ୍ ସହିତ ଜଏନ୍ କରୁଛନ୍ତି, ସେ କେମିତି କାମ କରୁଛି, ସିଏ ଯେଉଁ ପ୍ରୋସେସ୍ ବା ଯେଉଁ ସିଷ୍ଟମ୍ଟିରେ କାମ କରୁଛି, ଆପଣଙ୍କୁ ସେଇଟା ସୁଇଟେବୁଲ୍ ଲାଗିବ ତ? ଆପଣ ସେଥିରେ ସେଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ କାମ କରିପାରିବେ ତ? ତାହେଲେ ଯାଇକି ଜଏନ୍ କରନ୍ତୁ। ଜଏନ୍ କରିବା ପୂର୍ବରୁ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସେଇ କଥା ଗୁଡ଼ିକ ଆଜି ମୁଁ କହିବି। ଆଗେ ଆପଣ ଜଏନ୍ କରିବାରୁ ଆଗେ ତାକୁ ପଚାରନ୍ତୁ, ମୁଁ ଯଦି ଆପଣଙ୍କ ସହିତ ବିଜନେସ୍ ଷ୍ଟାର୍ଟ କରୁଛି ବା କାମ ଷ୍ଟାର୍ଟ କରୁଛି, ମୋତେ କ'ଣ କରିବାକୁ ହେବ? ମୁଁ କ'ଣ କଲେ ମୋତେ ଇନକମ୍ ଆସିବ? ଆକ୍ଚୁଆଲି କାମ କ'ଣ? ଆପଣଙ୍କ ପ୍ରଶ୍ନର, ଆପଣ ଯାହା ବି ଡାଉଟ୍ ଅଛି, ଆପଣଙ୍କ ପ୍ରଶ୍ନର ଯଦି ସଠିକ୍ ଭାବରେ ଉତ୍ତର ମିଳିଗଲା, ତାହେଲେ ସେ ପର୍ସନ୍ ସହିତ ଆପଣ ଜଏନ୍ କରିକି କାମ ଷ୍ଟାର୍ଟ କରିପାରିବେ। ପଏଣ୍ଟ ନମ୍ବର 1, ଯଦି ମୁଁ ଆପଣଙ୍କ ସହିତ ବିଜନେସ୍ ଷ୍ଟାର୍ଟ କଲି, ମୁଁ ଆପଣଙ୍କ କତିରୁ ପ୍ରଡ଼କ୍ଟ ନେଲି, ସେ ପ୍ରଡ଼କ୍ଟକୁ କ'ଣ କେମିତି ରିଟେଲିଂ କରିବି ନା ସବୁ ମୁଁ ତାକୁ ୟୁଜ୍ କରିବି? ପଏଣ୍ଟ ନମ୍ବର 2, ବିନା କନଭେନ୍ସନ୍ସରେ, ବିନା କଲିଂରେ କ'ଣ ମୁଁ ଏ ପ୍ରଡ଼କ୍ଟ ସେଲିଂ କରିପାରିବି କି? ବିନା କଲିଂ, ବିନା କନଭେନ୍ସ ଦ୍ୱାରା ଆମକୁ ବିଜନେସ୍ରେ ବା ମୋ ସହିତ ଜଏନ୍ କରିବାକୁ ମୁଁ ପର୍ସନ୍ ଆଣିବି କେଉଁଠି? ନା ମୋ ସହିତ ମୋ ଫୋନ୍ ବୁକ୍ରେ ଯେତିକି କଣ୍ଟାକ୍ଟ ନମ୍ବର ଅଛି, ମୁଁ ତାଙ୍କୁ କନଭେନ୍ସ କରିକି ଏ ୱାର୍କ ବିଷୟରେ କହିବି, ନା ଆମକୁ ଅଲଗା ପ୍ରୋସେସ୍ରେ କଣ୍ଟାକ୍ଟ ମିଳିବ ବା କୌଣସି ପର୍ସନ୍ ଆମକୁ କଲ୍ କରି କହିବ କି ମୁଁ ହଁ ଆପଣଙ୍କ ସହିତ ଜଏନ୍ କରିବି? ଏମିତି ପ୍ରକାର କିଛି ସିଷ୍ଟମ୍ ଅଛି ଯଦି, ତାହେଲେ ମୋତେ କୁହନ୍ତୁ, ମୁଁ ଆପଣଙ୍କ ସହିତ ଜଏନ୍ କରିବି। ଆପଣଙ୍କ ସବୁ ପ୍ରଶ୍ନରେ ସଠିକ୍ ଭାବରେ ଉତ୍ତର ମିଳିପାରୁଛି, ତାହେଲେ ସେ ପର୍ସନ୍ ସହିତ ଆପଣ ଜଏନ୍ କରନ୍ତୁ। ଠିକ୍ ଅଛି, ଯଦି ଆପଣ ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ଯଦି ଚାହୁଁଛନ୍ତି ଆପଣ ମୋ ସହିତ ଫରଏଭର ଜଏନ୍ କରିବା ପାଇଁ, ତାହେଲେ ମୁଁ ତଳେ ମୋର ନମ୍ବର ଦେଇଦେଇଛି ଆଉ ବାୟୋରେ ମୋର ଲିଙ୍କ୍ ଅଛି। ସେଥିରେ ଆପଣ ଯାଇକି ଲିଙ୍କ୍ରେ ଜଏନ୍ କରିକି ସବୁ ଡିଟେଲ୍ସ ଜାଣିପାରିବେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର କାମ ହେଉଛି ସିଷ୍ଟମେଟିକ୍ ଅଟୋମେସନ୍ ସିଷ୍ଟମ୍, ମାନେ ମତଲବ ଆମେ କାହାକୁ କଲ୍ କରିବୁନି, ଲୋକ ଆମକୁ କଲ୍ କରିବେ କି ହଁ, ମୁଁ ଆପଣଙ୍କ ସହିତ ବିଜନେସ୍ କରିବି ବା ଫରଏଭର ଜଏନ୍ କରିବି।